우리가 옛날에 좀 들어보니 아니 왜 울다 거는 난 너로 말했던 거래 어디 나한테 뭐 머리 붙여 우리가 머리 맞고 하는 해도 없어요. 우리가 없지나 이거. 제발 한테 되면 Javi, Jipani, yo na, ole ya. Javi, 아니면 꼬레가. 오늘 만나나? 나는 그렇게 안 들어. 아이, 누나, 도탈지 아니면 그 꼴 뒤도. 뭐라고 웃더라고. 나이다 거기. 나는 거기 아리야. itu orang suruh tak lucu. देखिए इकलटा की बेस होता रे मैंने जान के देखी देखो गाइस देखो तो देखिए अरे हौरी भाई डान मार के गाड़ी पकड़ से गाड़ी पकड़ ପାଟି କରନ୍ତି ମୁଁ ମନା କରୁଛି ଆସିବାନି ତୋ ଯୋଗ ଗାଡି କି ଆଣିବାକୁ କହିବୁ ମନା କରୁଛି ମୁଁ ଯିବିନି ଗାଡି ଖାଉ ମା ତୋ ଭାଇ ମଳିଲା କୁଆଡେ ଗଲା ନାହିଁ ବୁଝିଲୁ ତୁ ନେଇକି ଆମେ ଗାଡିଟା ଧରିକି ଆସେ ନହେଲେ ବାହାକୁ ଧାଇଁ ଆସ ତୁ ଜାଣିନି ଗୋଟେ ଏଇଟା ଦେବାଳିଆ ଜାଗା ତୁ ଜଙ୍ଗଲ ନା ତୁରନ୍ତ ଗାଡି ଧରିକି ତୁ ଆସେ ନା କେନା ଲୋକ ନା କେହି ନାହାନ୍ତି ଏଇନା ଗାଡି ବଇଛୁ ନା କିଛି ବର୍ତ୍ତମାନ କେହି ନାହାନ୍ତି ଦେଖୁଛୁ ନା ଘରଟେ ସତ ଦେଖେ ଘରଟେ ନାହିଁ ବର୍ତ୍ତମାନ କୁଆଡେ ଯିବାକୁ ଆଗରେ ଅଛି ପଛରେ ଅଛି କୁଆଡେ ଯିବାକୁ ବାଟ ନାହିଁ ବର୍ତ୍ତମାନ ଗୋଟେ କାମ କରିବା ଆମେ ଏକ ରୋଡରେ ପଶିକି ପଳେଇବା ଗହଳ ଭିତରେ ଗଲେ ହଇରାଣ ହେଇଯିବା ପଶିଯିବା ଏଇଠିକା ବାଇକ୍ କିଏ ନେଲେ ନ ଯିବ ନା ଆଗ ବାଇକ୍ ଚାଲି ପାଲି ଗୋଟେ କିଣିଦେବି ମୋ ଦୋକାନରେ ପକୁଡ଼ି ଦୂର ନା ଖୁସିଯିବା ଦେଖ ନା ଘରକୁ ନା କେହି ନା ନା ଦେଖୁଛୁ ସେତେବେଳେ କେମିତି ଦେଖିଛୁ ତ ପଳେଇବା ପଡୁ ପଳା ଦେଖିଦିଅ ନା ଗୋଟେ ବଇଛି ନା କଣ ଜୁମ୍ କରି ଲାଇଟ୍ ମାରିବ ଭାଇ ଗାଡି ଆଣିବାକୁ ଯିବା ଦେଖିବା କଥା ଦେଖିବି ମୁଁ ବି ଠିକ ତାକୁ ଏବେ ପୁରା ଦେଖି ହଉଛି ପୁରା ଦେଖି ହଉଛି
ନାଇଁ ପଳେଇବା ଜାଣ ବାହାରି ଦବ ମୋ ସିଏ ବବୁଲୁ ମୁଁ କି ଆଜି ମରିବି ହେଲା ମୁଁ ମନା କରୁଛି ତତେ ରାତି 12ଟା ବେଳକୁ ଇଆଡେ ଆସିବାକୁ କହୁଥିଲା ପୋଖରୀ ପଳେଇଥାନ୍ତେ ଭଲ ହେଇଥାନ୍ତା ଝାଡ଼ା ଜୀବନ ହଇରାଣ କରୁଛି ଡାହାଣ ଡାନା କଣ ପଳେଇ ଆସେ ଇଆଡେ ଯିବାନି ସେ ନାଇଁ ଗାଡି ଯିବା ଗାଡି ଥାଉ ପଳେଇବା ଗାଡି ଥାଉ ପଳେଇବା ନାଇଁ ସକାଳେ ସିଏ ନେବା ସକାଳେ କି ନାଇଁ ନାଇଁ ହେଇ ଆଗେ 2 କିଲୋମିଟର ହେଲାଣି ଏଇଠୁ ଗାଁ 2 କିଲୋମିଟର ତୁ ଯାଇପାରିବୁନି ନାଇଁ ଆଗରେ ଲୋକ ଭୋଜି କରୁଛନ୍ତି ପଛେ ତାଙ୍କୁ ଡାକିକି ଆଣିଆ ନାଇଁ ପଳେଇବା ବବୁଲୁ ଏଇଠି ଥିଲା ସପନ ଦେଖି ଆଣିବା ସେଇପଟକୁ ଲାଇଟ୍ ମାରିବୁ ସେଇପଟକୁ ଏପଟକୁ ମତେ ଲାଗିଲା ହେଇପଟୁ କିଏ ଗୋଟେ ଅଛି ବୋଲି ଗାଡି ଆଣିବା ଚାଲେ ବେଶୀ ମୁଁ ଯିବିନି ତୁ ଗାଡି ଆଣିବି ହଁ ବେ ସେ ଯାଇନି ସେ ଯାଇନି ସେ ହେଇପଟୁ ଆଡକୁ କୁଆଡେ ଗୋଟେ ଯାଉଛି କରିବା କହିବି ତ ଗାଡିଟା କେମିତି ଆଣିବା ନାଇଁ ଏତେ କିଲୋମିଟର ଏଇନା 10 କିଲୋମିଟର ଯାଇଥିଲାଣି କେମିତି ଯିବୁ ମୁଁ ମନା କରୁଛି ନା ତୋ ଯୋଗୁଁ ମୁଁ ଫସିଲିରେ ପୁଆଛି ନାଇଁ ନା ଏ ପଳେଇବା ନାଇଁ ମ ଯାଇପାରିବି ନାଇଁ ଏଇଟା ଭାରି ଦୁର୍ବଳିଆ ଜାଗା ଦେହ ମୁଣ୍ଡର ଟୋଟାଲି ଦହି ବାହାରି ପଡ଼ିଲା ପଳେଇବା ଆମ ବାରି ପାଖରେ କିଏ ଗୋଟେ ଅଛି ନା କଣ ଆମର ଇଆଡେ ଅଛି ଦେଖୁନୁ ମାର ଲାଇଟ୍ ମାର ପଳେଇବା ଗାଡି ଦୋକାନ ଯାଇଗଲେ ପଳେଇ ଆସ ଆସିଲାଣି ମନା କରୁଥିଲି ଆସିନି ବୋଲି ମନା କରୁଥିଲି ତମକୁ ମନା କରୁଛୁ ନା ଦେଖ ନାଇଁ ପଳେଇବା ନାଇଁ ପଳେଇବା ଭଲରେ ଦେଖି ହଁ ଲାଇଟ୍ ଦେଖିଛୁ କୋଉଠି ଥିଲା ଦେଖେ ବଣ୍ଟନ ସେଠି ଆଇଲାଣି ମାନେ ଏକର ରୋଡ ସୋଡ ଆଇଲାଣି ମାନେ ଗାଡି ଥାଉ ବବୁଲୁ ଆଉ ବାଟ ଧାଇଁକି ପଳେଇବା ଆସେ ମୋ କଥା ମାନେ ମୁଁ ରହିବିନି ନା ଟୋଟାଲ ଦେଖୁ ଚିନ୍ତା କଣ କଲ ଦେଖୁଛୁ ଚିନ୍ତା ହେଇଯିବା ରହିବୁ ମରିବୁ ନା କଣ ଦେଖ ମୁଁ ବିଲକୁଲ ରହିବି ମୁଁ ମନା କରୁଛି ଆସିଲାନି ଠିକ ବୋଲି ଦେଖ ଭଲରେ ଦେଖ ନା ଗାଡି ଖାଉ ସକାଳୁ ବସିକି ନବାର ପଇଛି ଦେଖ ଭଲରେ ଦେଖ ଗୋଟେ ପଇଛି ଗାଡି କେତେ ଆଣିବା କହିବୁ ଯିବା ଏଇନା କହିବୁ ଗାଡି ଆଣିବାକୁ ଯିବାକୁ ଗାଡି ଗାଡି ଆଣିବାକୁ ଦେଖୁ କିଏ ଗୋଟେ ଆଗ ଘର ଟିକେ ବସି କଣ ହେଲା ଦେଖୁଛି ଏ ପୁଅ ବବୁଲୁ ଶୁଣେ ଅନଉନୁ ପୁରା ସ୍ପିଡରେ ଯେଟା ଦିହର ଲାଗିଯିବ କାନ୍ଦି ମରେଇବା ଟୋଟାଲି କଣ ଗୋଟେ ସାଉଣ୍ଡ ଶୁଭୁଛି ଦେଖି ଭଲରେ ଦେଖେ ଯେତେ ଗାଡି ଆଣିବା କହିବି ନା ଯିବା କହିବ ନା ମୁଁ ଫସିଲିରେ ପଡୁ ମୁଁ ଆଉ ଆସିବିନି ମୋର ଗୋଟେ ଦୋଷ ପୁଅ ଦେଖେ ଘର ଟିକେ ଭଲରେ ଦେଖେ ଘର ଟିକେ ଗୋଟେ ବହିଛି ଦେଖେ ଭଲରେ କବାଟରେ ଦେଖିକି ଗୋଟେ ଠିଆ ସଡନ ଲାଗିଲା ଦେଖେ ସେ କବାଟ ଭିତରେ ଘର କବାଟ ଠିଆ ହେଇଛି ପୁଅ ଯିବା କଣ କରିବା ଏ ପୁଅ ବବୁଲୁ ଅନା ମୁଁ ଯିବିନି ଆଉ ଯିବାରି ଗାଡି ଖାଉ କେମିତି କଣ କରିବା ମୁଁ କହୁଛି ମନା କରୁଛି ତ ଫସିଗଲେ ଠିଆ ହଉନି ଠିକ ତୁ ପଳେଇବା ରହିବିନି ବବୁଲୁ ଫସିଲରେ ମଲ୍ଲରେ କୁହାଛି ମଲ୍ଲରେ କୁହାଛି ଏକରେ ସଡନ ଏକରେ ବହିଛି ଦେଖେ ଭଲରେ ଦେଖେ ନାଲୁଆ ପଳେଇବା ନା ରହିବା ଦେଖି ଗୋଟେ ନିଆଁ ଲାଗି ବସିବା ଆଉଛି ପିନ୍ଧୁଲାଟା ଆଉଛି ମୁଁ ଗାଡି ଖାଉ ମୋ ଜୀବନ
이거 내 이거 봤어 자야 돼 바쁘네 जा रोहन से 이거 뿌어 अरे कोड़े पड़ेला पड़ला हटातिना पड़ेला देख हटातिना पड़ेला देख जाऊ जा देख जाऊ जा देखुछु जाऊ जा 이거 뿌어 아직 보실래요? 우리 아버지 이거 뿌어 되게 भाई मैं क्या आइला भाई मैं क्या आइला चंडीटा भी चंडीटा एटा चंडीटा 이거 गाड़ी के लोगों को यहाँ गाड़ी खाऊ 이거 गाड़ी कहाँ को आइलानी 이거 देख गाड़ी कहाँ को आइलानी ताको माने ऊपर बुली ताको माने ऊपर बुली 이거